ପଣ୍ଡା ଘାଟିରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଚିକିତ୍ସା ଅବହେଳାରୁ ଆଖି ବୁଜିଲା 15 ଦିନର ଶିଶୁକନ୍ୟା। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ରାଜ୍ୟ ସରକାର ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଓ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଦ ପଡ଼ୁନଥିବାରୁ ଅକାଳରେ ଯାଉଛି ଜୀବନ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରିର ବଣ୍ଡାଘାଟିରେ। ଚିକିତ୍ସା ସୁବିଧା ନ ମିଳିବାରୁ ଅକାଳରେ ଚାଲିଯାଇଛି 15 ଦିନର ବଣ୍ଡା ଶିଶୁକନ୍ୟାର ଜୀବନ। ଖଇରପୁଟ ବ୍ଲକ ବଣ୍ଡାଘାଟି ଅନ୍ତର୍ଗତ ତାଗାବେଡ଼ା ଗାଁର ମଙ୍ଗଳା ମୁଦୁଲିଙ୍କ ସ୍ତ୍ରୀ ସମ୍ବାରୀ ମେଡିକାଲ ସୁବିଧା ନ ମିଳିବାରୁ ଗତ 10 ତାରିଖ ଦିନ ନିଜ ଘରେ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ବଣ୍ଡାଘାଟିର ଏହି ପାହାଡ଼ିଆ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କିମ୍ବା କୌଣସି ସ୍ୱାସ୍ଥ୍ୟକର୍ମୀ ପହଞ୍ଚିନଥିଲେ। ଦୀର୍ଘ 7 ଦିନ ଜ୍ୱର ହେବା ପରେ ଗତ ରବିବାର ଅପରାହ୍ନରେ ଆଖି ବୁଜିଥିଲା ଶିଶୁକନ୍ୟା। ଆମର ଆଶାକର୍ମୀ କିମ୍ବା ଅଙ୍ଗନବାଡ଼ି କର୍ମୀ ତାଙ୍କୁ ଆଣିକିରି ଅନ୍ତତଃ କେତେ ଦିନ ଡେଲିଭରି ପୋଜିସନ୍ ଦେଖିକିରି ଆମର ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ମା' ଗୃହକୁ ଆଣିକିରି ପହଞ୍ଚାଇବା କଥା, କିନ୍ତୁ ସେସବୁ କିଛି କରିନାହାନ୍ତି। କୌଣସି ସ୍ୱାସ୍ଥ୍ୟକର୍ମୀମାନଙ୍କର ଅଣଦେଖା ମାନେ ହେବାରୁ ଆଜି ତାଙ୍କର ମୃତ୍ୟୁବରଣ, ସେ ଝିଅର ମୃତ୍ୟୁବରଣ ହୋଇଛି। ଶିଶୁକନ୍ୟାର ମୃତ୍ୟୁ ହେବା ପରେ ପରିବାରରେ ଶୋକର ଛାୟା। ଦୁର୍ଗମ ଅଞ୍ଚଳରେ ଶିଶୁ ଜନ୍ମ ହେବାର 15 ଦିନ ପୂର୍ବରୁ ପ୍ରସୂତିଙ୍କୁ ମା' ଗୃହରେ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ରହିଛି, କିନ୍ତୁ ଖଇରପୁର ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଓ ମା' ଗୃହ ପରିଚାଳନା ଦାୟିତ୍ୱରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅକାଳରେ ଜଣେ ଶିଶୁର ପ୍ରାଣ ଗଲା। ସେପଟେ ଘଟଣାର ତଦନ୍ତ କରିବାକୁ କହିଛନ୍ତି CDMO। ପ୍ରଶ୍ନ ଉଠୁଛି, ବଣ୍ଡାଘାଟିରେ ଶିଶୁକନ୍ୟାର ମୃତ୍ୟୁ ପାଇଁ କିଏ ଦାୟୀ? କାହିଁକି ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଦୁର୍ଗମ ଅଞ୍ଚଳର ପ୍ରସୂତି ଓ ଶିଶୁ? କେବେ ଏମାନଙ୍କ ଦୁଃଖ ବୁଝିବେ ସ୍ୱାସ୍ଥ୍ୟମନ୍ତ୍ରୀ? ମାଲକାନଗିରି ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳାଇ, ଅର୍ଗସ ନ୍ୟୁଜ।